ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଶିମ୍ବ ରାଇତା। ଶିମ୍ବ ରାଇତା ପାଇଁ ଏଠି ଆମେ ଶିମ୍ବ, ଆଳୁ, ପଞ୍ଚ ଫୁଟଣ, ପିଆଜ, ଲଙ୍କା, ହଳଦୀ ଗୁଣ୍ଡ, ଜିରା, ସୋରିଷ, ରସୁଣର। ତେଲ ଗରମ ହେଲା ପରେ ସେଇଥିରେ ଆମେ ଫୁଟଣ, ପିଆଜ ପକାଇ ନେବା। ପିଆଜ ଭାଜି ହେଇ ସାରିଲା ପରେ ଟମାଟୋକୁ ଆଡ଼୍ କରିବା। ଟମାଟୋ ସିଝିବା ପାଇଁ ସେଥିରେ କିଛି ଆମେ ଲୁଣକୁ ଆଡ଼୍ କରିବା। ଟମାଟୋ ସିଝି ସାରିଲା ପରେ ବନେଇକି ରଖିଥିବା ମସଲାକୁ ସେଇଥିରେ ଆଡ଼୍ କରି ନେବା। ତାକୁ ହଳଦୀ, ଲଙ୍କା ପାଉଡ଼ରକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ମସଲା ସିଝିବା ପାଇଁ ଆମେ ସେଇଥିରେ କିଛି ପାଣିକୁ ଆଡ଼୍ କରି ନେବା। ମସଲା ସିଝିବା ପାଇଁ ତାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ମସଲା ବର୍ତ୍ତମାନ ସିଝି ସାରିଛି। ଆମେ ରଖିଥିବା ଶିମ୍ବ, ଆଳୁକୁ ସେଇଥିରେ ଆଡ଼୍ କରି ନେବା। ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ଆଳୁ ଆପଣମାନେ ପକାଇ ବି ନପାରିବେ। ତାକୁ ପୁଣି ଆମେ ଭଲ ଭାବରେ ମିଶାଇ ଦେବା। ତାକୁ ସିଝିବା ପାଇଁ ସେଇଥିରେ ଆମେ କିଛି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ 20ରୁ 25 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମର ଶିମ୍ବ, ଆଳୁ ସିଝି ସାରିଛି। ସେଇଥିରେ ଆମେ ପୁଣି ଧନିଆ ପତ୍ରକୁ ଆଡ଼୍ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଶିମ୍ବ ରାଇତା।